ମୋ ସହିତ ରାମଚନ୍ଦ୍ରପୁରର ଅଞ୍ଚଳ ବାସିନ୍ଦା ଅଛନ୍ତି, ମହିଳାମାନେ ଅଛନ୍ତି। ସେମାନେ ତାଙ୍କର ଯେଉଁ ଅସୁବିଧା ରହିଛି ଆଉ ଆଗକୁ ଉପନିର୍ବାଚନ ଆସୁଛି, ଉପନିର୍ବାଚନକୁ ତାଙ୍କର ମୁଡ଼୍ କ'ଣ ରହିଛି ଆମେ ଟିକେ ଆଲୋଚନା କରିବା ତାଙ୍କ ସାଙ୍ଗରେ। ମାଉସୀ କ'ଣ କରୁଛ ସମସ୍ତେ, କେତେ ବର୍ଷ ହେଲା ଗାଁରେ ଅଛ ତମେ? ଆମେ 20 ବର୍ଷ ହେଲାଣି ରହିଲାଣି, ଆମେ ଆସିବାର 20 ବର୍ଷ ଗାଁର ବହୁ। ଆଉ ଅସୁବିଧା ଆମର ହେଉଛି ପାଣି, ପବନ, ନଈ ସବୁ ମାଡ଼ି ଯାଉଛି ପାଣି। ମୁଁ ଦେଖୁଥିଲି ପାଖରେ ତମର ଗୋଟେ ନଈଟା ଯୋଉ ଯାଇଛି, ନଈର ନାଁ କ'ଣ? ଯେତେବେଳେ ବନ୍ୟା ହୁଏ କେମିତି ହୁଏ? ବନ୍ୟା ପ୍ରବଳ ବନ୍ୟା ହୋଇ ଘରେ ପାଣି ହଇରାଣ, ପିଲାମାନଙ୍କୁ ନେଇକରି ସ୍କୁଲ ଠି ରହୁ, ଘର ଦ୍ୱାର ସକାଶରୁ ଅସୁବିଧାରୁ ଘରେ ରହୁ, ଛେଳି ମେଣ୍ଢି ଯାଉ ସବୁ ଭାସି ଭୁସି ଯାଆନ୍ତି, କୁକୁଡ଼ା ବତୁକ ଭାସିଗଲେ, ଏମିତି ହଇରାଣ ପିଲା ଛୁଆ ନେଇକରି। ତଥାପି ପାଣି ପବନରେ ଛାଡ଼ିକିରି ପଳାଉ, ପିଲା ଛୁଆଙ୍କୁ ନେଇକରି ଘର ଦ୍ୱାର ଯାହା ଛାଡ଼ିକି ସବୁ ପଳାଉ। କ'ଣ ଅସୁବିଧା କ'ଣ ରହିଛି ଗାଁରେ? କ'ଣ ଯେ 30 ବର୍ଷ ହେଲା ତ ମୋର ଘର ନାହିଁ, ଘରେ ପାଣି ପଉଛି, ଏଠି ବନ୍ୟା ଇଏ ହେଲା ଫନି ହେଲା ଯେ ଘର ଦ୍ୱାର ଭାଗିଲା କିଛି ନାହିଁ, ଆଉ ବନ୍ୟା ହେଲା ଯେ ପାଣି ପଶିଲା। ଗାଁକୁ କେତେ ବର୍ଷ ହେଲା ଆସିଲଣି? 30 ବର୍ଷ ହେଲା। 30 ବର୍ଷରେ କେତେ ଥର ଭୋଟ ଦେଲଣି? କ'ଣ ସେମିତି କେତେ ଥର ଦେଲେ ବୋଲି 4-5 ଥର କି 10 ଥର ଦେଲେ କିଏ ଯାଇ ନା ସେମିତି? ନେତା ମନ୍ତ୍ରୀ କେତେବେଳେ ଆସିଛନ୍ତି? ଆସିଛନ୍ତି କିଏ କିଏ ଆସିଛନ୍ତି? ନେତା ମନ୍ତ୍ରୀ ଆସିଲେ ପୁରା କହନ୍ତି କ'ଣ ହେଇଛି ନଈକୂଳ ସାହି କି ନଈକୂଳ ସାହି କିଛି ହେଇନି, ଭଲରେ ଅଛନ୍ତି, ଆଉ ଘରେ ପାଣି ପହଞ୍ଚୁ ବୋଲି କେଉଁ ନେତା ଦେଖନ୍ତି? ତମେ ତମର ଦୁଃଖ ଅସୁବିଧା ମହାରଥି ବାବୁଙ୍କୁ ଜଣେଇଥିଲ? ବାବୁ ତ ଏବେ ଆଉ ନାହାନ୍ତି। ଯାଇଛି ଯାଇଛି କ'ଣ କ'ଣ ଜଣେଇଥିଲ? କ'ଣ ଘର ନାହିଁ ବୋଲି ଯାଇଛି, ହେଇଛି ପାଣି ଘରେ ପଶିଲା ବନ୍ୟାରେ ଘର ଦ୍ୱାର ଭାଗିଲା, ଯାଇଛି ଫନିରେ ଭାଗିଲା, ମହାରଥି ବାବୁକୁ ସମସ୍ତଙ୍କୁ ଯାଇକିରି କହିଲି, ବ୍ଲକରେ କହିଲି, ଆର୍ ଏ ଅଫିସରେ କହିଲି, ତହସିଲରେ କହିଲି, କିଛି ନାହିଁ, କହିଲେ ହଁ ତମର ଆଇଛି ଦିଆ ହବ। କାହିଁ ଯେତେବେଳେ ପ୍ରଚାର ପାଇଁ ଆସନ୍ତି କ'ଣ କ'ଣ କରନ୍ତି? କରିଦେବୁ ଆମେ, ଘର କରିଦେବୁ, ଦ୍ୱାର କରିଦେବୁ, ପଇସା ପତ୍ର ଦେବୁ, ଭଲ ମନ୍ଦ ଦେବୁ, ଭୋଟ ସରିଲେ ଗଲା ଆଉ କିଛି ନାହିଁ। ଆଉ ଯେତେବେଳେ ନିର୍ବାଚନର ଡେଟ୍ ଘୋଷଣା ହେଲା ସେତିକିରୁ ଆଜି ପର୍ଯ୍ୟନ୍ତ କୋଉ ନେତା ଏଠିକୁ ପ୍ରଚାର ପାଇଁ ଆସିଛନ୍ତି? ସବୁ ନେତା ଆହୁଁଛି, ଯେତେ MLA ଆମର ହେଉଛି ଭୋଟ, ଯେତେବେଳେ ଆମର ଭୋଟ ହେଉଛି MLA ଭୋଟ ହେଉଛି, MLA ବେଳେ ଆହୁଁଛି, ସରପଞ୍ଚ ଭୋଟ ହେଲା ବେଳକୁ ସରପଞ୍ଚ। ଏବେ କିଏ କିଏ ଆସିଛନ୍ତି? ଏବେ ରୁଦ୍ର ମହାରଥୀ ଆସିଥିଲେ। ରୁଦ୍ର ବାବୁ କ'ଣ କ'ଣ କହିଲେ? କିଛି ନାହିଁ, ମାଳ ପିନ୍ଧେଇ ଦେଲୁ, ଗଲେ ଓହ୍ଲେଇଲେ, ଠିଆ ହେଲେ, ଗଲେ, କ'ଣ କହିଲେ? କିଛି ନାହିଁ, ଆମ ଦୁଃଖ କଥା କହିଲୁ ବି ସେ ତାଙ୍କ ଦୁଃଖ କଥା। ତାଙ୍କ ବାପା ବି ଏଇ ଅଞ୍ଚଳର ତମର ନେତା ଥିଲେ, ସେ କ'ଣ କ'ଣ କରିକି ଯାଇଛନ୍ତି? କିଛି କରିନାହାନ୍ତି, ଆମର ଆମର କିଛି କରିନାହାନ୍ତି ମହାରଥୀ। ଆମେ ମହାରଥୀ ପାଖକୁ ଗଲାବେଳେ ମହାରଥୀ କହିଲେ ଯେ ଆମକୁ ଯାଇକିରି ଆମେ ତମକୁ ଚିହ୍ନିନୁ, ଆମେ ଗଲୁ ହୁଙ୍କେଇପଡ଼ା ଦଣ୍ଡା କରିଥିଲେ, ସେଠିକି ଗଲୁ, ଗ୍ରୁପ୍ ଆମର ସବୁ ଗଲୁ, ଗ୍ରୁପ୍ ଗଲାବେଳକୁ ଆମେ କହିଲୁ ଆପଣ ଆମେ ଅଟୋ ଭଡ଼ା କରିକି ଆଣିଛୁ, ଆମକୁ କିଛି ପଇସା ଦିଅ, ଆଉ କିଛି କହିଲେନି, ପଇସା ଦେବେ କ'ଣ, ଆମେ ନିଜେ ନିଜେ ହାତରୁ ଗଲୁ, ଖାଇବୁ ପିଇବୁ କ'ଣ, ସେମିତି ଉପାସରେ ଘରକୁ ଆଇଲୁ। ଆଉ କାହାକୁ ଦେବୁ କ'ଣ କରୁ, ଆମର ମନ ନାହିଁ, ଆମେ ଭିତରେ ପଶିବୁ ଯେତେବେଳେ ଯିବୁ ବୁକିଂ ଭିତରକୁ, ସେଣିକି ଆମେ ଦେବୁ କି ନ ଦେବୁ, ଡବା ବାଡ଼େଇ ଦେଇ ଆସିବୁ, ସେ କଥା ଆମେ ପର କଥା ଭାବିବୁ, ଏଇ ଆମେ ମନରେ ଭାବୁ। ଆମର ମାନେ ଏତେ ରାଗ, ଏତେ ମାନେ ରାଗ ମନ ଭିତରେ ଭରି ରାଗ ରହିବ, ଆଉ ଆମର ଯଦି କିଛି ନ କରିପାରିଲେ, ଆମେ ରାଗ ପିଲା ଛୁଆଙ୍କୁ ଧରିକି ଆମର କିଛି ଯଦି ନ କରିପାରିଲେ ଆମେ ରାଗରେ ରହିଲୁ, ଆଉ କ'ଣ କରିବୁ? ଆସିଲେ ବି ଆମକୁ ଦୁଃଖ କିଛି କହିଲେନି, ଆମେ ମାଳ ପିନ୍ଧେଇକି ସମ୍ମାନ ଦେଲୁ ନା ନାହିଁ, ଯେଉଁଟା ଆମେ 3 ଜଣ ମଣିଷ ନନା ବି ଥିଲେ, କାଲି ସମ୍ମାନ ଦେଲୁ, ଆମକୁ ପଦେ ଅଧେ କହିପାରିଲେ କି ଦୁଃଖୀ ରଖି ମାନେ କହିପାରିଲେ କି ଭଲ ମନ୍ଦ କଥା। ଅସୁବିଧା ତ ସାମ୍ନାରେ ଜଳ ଜଳ ଦେଖାଯାଉଛି, ଆପଣ ଦେଖ କେମିତି ମାଟି, ଆମେ କି ଅସୁବିଧାରେ ରହୁଥିଲୁ, ଦେଖିଲ ପାଣି ପଶିକି ଆଜି ଯଦି ସିଏ ଏ ମଣିଷ ଆଜି କରିପାରୁଛି, କାଲି ମୋର ପଇସା ପତ୍ର ନାହିଁ, ମୁଁ ପିଲା ଛୁଆ ଦେଇକି ଅସୁବିଧାରେ ରହୁଛି, ମୁଁ ରହିଲି ଖାଲିରେ, ପାଣି ପଶିଗଲା ତଳେ ମୋ ଛୁଆଙ୍କୁ ନେଇ ମୁଁ ସ୍କୁଲ ପଳେଇବି, ଆଉ ରହିବାର କାରଣ କ'ଣ? ନେତା ମନ୍ତ୍ରୀ କହୁଛନ୍ତି ତମ ଗାଁରେ କିଛି ଅସୁବିଧା ନାହିଁ, କାହିଁକି ସତରେ ଅସୁବିଧା ଅଛି ନା ନାହିଁ? ଅଛି ଅସୁବିଧା। କ'ଣ ଅସୁବିଧା? ଅସୁବିଧା ପାଣି ପଶି ଯାଉଛି ଘରେ, ପିଲା ଛୁଆଙ୍କୁ ନେଇକି ରାତିର କଳ କେମିତି କ'ଣ କରୁ, ଆମେ ଜୀବନ ଧରିକି ଆମେ ପିଲାମାନଙ୍କୁ ନେଇକି ସ୍କୁଲ। ଆଉ ଗୋଟେ ସବୁଠୁ ବଡ଼ କଥା ଦେଖାଯାଉଛି, ଅନେକ ମହିଳା ଅଛ ଗାଁରେ, ଛୋଟ ଛୋଟ ପିଲା ଛୁଆ ଅଛନ୍ତି, ଶୌଚାଳୟର ବ୍ୟବସ୍ଥା ରହିଛି କି ନାହିଁ ସରକାର ତରଫରୁ? ଅନେକ ଯୋଜନା କିଛି ନାହିଁ, ଶୌଚାଳୟ ନାହିଁ, ଶୌଚାଳୟ ନାହିଁ, କିଛି ନାହିଁ, କେବଳ ହେଇଛି ଲାଟିନ୍ ଆପଣ କରିଦେଲେ, ଲାଟିନ୍ ବି ଭାଗିକିରି ପଇଲେ, ଦେଖେଇଲାଙ୍କୁ ସାର ନା ତମେ ଘର ତୋଳିଲେ ପଇସା ଦେବ, ଆପଣ କେଉଁଠୁ ଆଣିବୁ? ଆମେ ତ ବିଲ ଲାଗିବୁ, ଗଲେ 250 ଆଣିବୁ, ପିଲା ଛୁଆ ଚଳିବୁ, ଭଲ ମନ୍ଦ ପୁଣି ସେଥିରେ କେମିତି କରିବୁ? ପୁଣି ବନ୍ଧୁବାନ୍ଧବ ଭଲ ମନ୍ଦ ଆମର ଅଛି। ତମର ଯେଉଁ ଶୌଚାଳୟ ହେଇଛି ସିଏ ତ ପୁରା ଯେଉଁ ପୋଖରୀ ତମର ଯେଉଁ ନାଳ ଅଛି ତା ଭିତରେ ହେଇଛି, ମାନେ ଏଇ ଯେଉଁ ବୁଡ଼ିକି ରହନ୍ତି, ଏଇଟା ପୁରା ବୁଡ଼ିଗଲା, ଇଏ ପାଣି ଏ ଘର ଯେତେବେଳେ ବୁଡ଼ିଗଲା, ତାପରେ ସେ ଘର ଆମର କ'ଣ ହେଇଥିବ, ସେଇ ଅସୁବିଧାରେ ଆମେ ଯେଉଁଭଳିଆ ଅଛୁ, ଯେତେ କଷ୍ଟ ମଷ୍ଟ କରୁଛୁ, ହଁ କେତେ କଷ୍ଟ, ହଁ ଆଜ୍ଞା, ଏଇ ପାଣି ପବନ ସକାଶେ ଶୌଚାଳୟ କଲେ ଆମେ ବି ଝାଡ଼ା ବସିପାରୁନୁ, ଭଲରେ ଖାଇପାରୁନୁ, ଖଣ୍ଡେ ଲୁଗା ବି ପିନ୍ଧିପାରୁନୁ, ଆମେ ରୋଜଗାର କରିବୁ 250 ନା କେଉଁଠୁ କରୁ, ପିଲା ଛୁଆ 3ଟା ହେଇଛି, ତାଙ୍କ ପାଇଁ ଖଣ୍ଡେ ପ୍ୟାଣ୍ଟ ହାର୍ଟ କରିପାରୁନୁ ବେଳେ ପଇଲେ ନା ନାହିଁ, ଯାହା ଦୁଃଖ କଷ୍ଟରେ ଆମେ ଚଳୁଛୁ। MLA କ'ଣ କରନ୍ତି, ସରପଞ୍ଚ କୁହନ୍ତୁ, ଆମର କେହି କିଛି କରୁନାହାନ୍ତି। ଦେଖୁଥିଲେ ଇଏ ଗାଁର ଚିତ୍ର, ମହିଳାମାନେ ଯେଉଁ ରହିଥିଲେ ତାଙ୍କ ସିଧାସଳଖ ଭାବରେ ଗୋଟିଏ କଥା, ନାଳ ରହିଛି ପାଖରେ, ଯାହାଫଳରେ ବନ୍ୟା ପାଣି ଯେତେବେଳେ ଆସେ
ମାଡ଼ି ଆସେ ଗାଁ ଭିତରକୁ। ସେହି ସମୟରେ ନାହିଁ ନଥିବାର ଅସୁବିଧା ସେମାନେ ସମ୍ମୁଖୀନ ହୁଅନ୍ତି। ଆଉ ଇତିମଧ୍ୟରେ ସେମାନେ ଅନେକ ଥର ଭୋଟ ଦେଇସାରିଛନ୍ତି, ଆଉ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ମୁହଁରୁ ଗୋଟିଏ ଉତ୍ତର ଆସେ, ତମ ଅଞ୍ଚଳରେ କ'ଣ ହୋଇଛି। ଏ ସତରେ ଏକ ତାଜୁବ କଥାଟିଏ ଯେତେବେଳେ ନେତା ଆଉ ମନ୍ତ୍ରୀ ଏଭଳି ଏକ ଉତ୍ତର ରଖିଥାନ୍ତି ଜନତାଙ୍କ ପାଖରେ। ତେବେ ଗାଁ ଭିତରକୁ ଆଉ ଟିକିଏ ଯିବା, ଲୋକଙ୍କୁ ପଚାରିବା, ଆହୁରି 30-40 ପରିବାର ଭିତରେ ରହୁଛନ୍ତି ତାଙ୍କୁ ମଧ୍ୟ ପଚାରିବା, ଅନେକ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, କିଭଳି ଭାବରେ ସେମାନେ ଏଇ ଯେଉଁ ଉପନିର୍ବାଚନକୁ ସେମାନେ ନିଜର ଅଙ୍କ କଷୁଛନ୍ତି, କାହାକୁ ଭୋଟ ଦେବେ, ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ତାଙ୍କ ମନରେ କ'ଣ ରହିଛି, ସବୁ ଜିନିଷର ତର୍ଜମା କରିବା।